ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ପ୍ରିୟ ସନତ ଭାଇ। ଆପଣଙ୍କୁ ଆଜି ମୁଁ ଏକ ଛୋଟ କାହାଣୀ କହିବି ମୋର ପିଲାଦିନର। ଆପଣମାନେ ଶୁଣିବେ ତ? ପିଲା ଶୁଣିବେ ତ? ଠିକ ଅଛି, ଧୀରେ ଧୀରେ କାନ ଦେଇ ଶୁଣ। ମୁଁ ପ୍ରଥମ କ୍ଲାସରେ ସେତେବେଳେ ପଢୁଥିଲି ଆଉ ମୋର ଘରେ ମୋ ମା, ବାପା ଆଉ ମୋର ତିନି ଭାଇ ଆଉ ଗୋଟେ ଭଉଣୀ ଥିଲେ। ଆମେ ସମସ୍ତେ ମିଳିମିଶି ଚଳୁଥିଲୁ ଆଉ ପାଠ ପଢିବାକୁ ବି ଯାଉଥିଲୁ। ତୁମେ କଣ ଅଙ୍ଗନବାଡି ପଢିଥିଲ ନାହିଁ? ନା ନା ନା, ସେ କାଳର ଅଙ୍ଗନବାଡି ନଥିଲା, ଖାଲି ସ୍କୁଲ ଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ମୁଁ ତୃତୀୟ କ୍ଲାସ ଯା ପଢିଥିଲି। ତାପରେ ଯୋଉ ଚତୁର୍ଥ କ୍ଲାସ ପଢିଥିଲିନି, ଏକାଥରେ ପଞ୍ଚମ ପଢିଲି। ତୁମ ସାଙ୍ଗମାନେ କଣ ତମକୁ ଚିଡେଇଲେ ନାହିଁ? ଏ, ଚିଡେଇଲେ ବି ମୋର ପାଠ ଟିକେ ଅଧିକା ହେଇଯାଇଥିଲା। ମୁଁ ପଞ୍ଚମକୁ ପାଠ ପଢିଲି, ପଞ୍ଚମ କ୍ଲାସ। ମତେ ଚିଡେଇଲେ ବି ମୁଁ ଭଲ ଆଗକୁ ଆଗକୁ ମାଡି ଚାଲିଲି। ତାପରେ ତମକୁ କଣ ମୁଁ କହିଥିଲି? ଆମର କଥା ହେଲା ଖାଲି ଶୁଣିବୁ, କିଛି କହିବୁ ନାହିଁ। ତମେ ଆଗକୁ କୁହ। ଠିକ ଅଛି। ଆଉ ସେତେବେଳେ ମୁଁ ପଞ୍ଚମ ଯାହା ପଢୁଥିଲି। ତାପରେ ପଞ୍ଚମ ସେଠୁ କ୍ଲାସ ସରିଲା ପରେ, ପରୀକ୍ଷା ଦେଇ ସାରିଲା ପରେ, ପାସ୍ ହେଲା ପରେ ମୁଁ ଆସିଲି ବିଣାପଦା ହାଇସ୍କୁଲ। ବିଣାପଦାରେ ଆଡମିସନ କରି, ମୋର ଘର ପାଖରେ ସ୍କୁଲ ଥିଲା, ମୁଁ ଡେଲି ଯାଏ ଆଉ ଟିଉସନ ବି ହୁଏ ଆଉ ସ୍କୁଲ ବି ଯାଏ ଆଉ ମଝିରେ ମଝିରେ ବିଲ କାମ କରିବାକୁ ଯାଏ, ଚାଷ କରେ। ମୋ ଭାଇ, ମୋ ବାପା ସମସ୍ତେ ମିଶି ଆମେ ଚାଷବାସ କରିତେ ଯାଉ। ଆମେ ହେଲୁ କଣ ଗୋପାଳ ପିଲା, ଗଉଡ ପିଲା। ଆମେ ଗାଈ ରଖୁ, କ୍ଷୀର ଦୁ, ଛେଳି, କୁକୁଡ଼ା ସବୁ ବହୁତ।